ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଦୁନିଆରେ ସଚ୍ଚା ପ୍ରେମ କାହାକୁ କୁହାଯାଏ? ଭଗବାନ କହିଲେ, ଶୁଣ, ପୁଣି ଥରେ ତୋତେ ଆଜି ଗୋଟିଏ କାହାଣୀ କହୁଛି। ଗୋଟିଏ ବଗିଚା ଥାଏ ଏବଂ ସେ ବଗିଚାରେ ଗୋଟିଏ ସୁନ୍ଦର ଗୋଲାପ ଫୁଲ ଥାଏ ଏବଂ ଗୋଟିଏ କଳା ଭଅଁର ପ୍ରତ୍ୟେକ ଦିନ ଯାଏ ଏବଂ ତାକୁ କହେ, ରେ ଗୋଲାପ, ତୋତେ ମୁଁ ବହୁତ ଭଲ ପାଏ। ଗୋଲାପଟି କ'ଣ କହୁଥିଲା ଜାଣିଛ? ଗୋଲାପଟି କହେ, ନା ନା, ତୋତେ ମୁଁ କେବେ ବି ଭଲ ପାଇବିନି। ତୁ କ'ଣ ଦେଖିପାରୁନୁ ମୁଁ କେତେ ଧଳା ଆଉ କେତେ ସୁନ୍ଦର ଆଉ କେତେ ସଫା, ଆଉ ତୁ କେତେ କଳା? ତୋତେ ମୁଁ କେବେ ବି ଭଲ ପାଇବିନି। ହଁ, ଯେଉଁଦିନ ତୁ ମୋତେ ଧଳାରୁ ନାଲି କରିଦେବୁ, ସେଇଦିନ ତୋତେ ଭଲ ପାଇବି ଏବଂ ତୋ ସାଥିରେ ଯିବି। ଭଅଁରଟି ଭାରି ଚିନ୍ତାରେ ପଡ଼ିଲା। ଭାବିଲା, କେମିତି ମୁଁ ଧଳା ଗୋଲାପକୁ ନାଲିରେ ପରିଣତ କରିବି? ସେ କ'ଣ କଲା ଜାଣିଛ? ପ୍ରତ୍ୟେକ ଦିନ ସକାଳ ଯାଏ ଏବଂ ଗୋଲାପରେ ଥିବା କଣ୍ଟାରେ ନିଜ ଦେହକୁ ପୋତି ହୁଏ ଏବଂ ଯାହା ରକ୍ତ ବାହାରେ ସେ ଗୋଲାପ ଉପରେ ପକାଏ। କିଛି ଦିନ ପରେ ଧଳା ଗୋଲାପଟି ନାଲିରେ ପରିଣତ ହେଲା ଏବଂ ସେଇଦିନ ଗୋଲାପ ଜାଣିପାରିଲା ଯେ ଭଅଁର ମୋତେ ସତରେ ଏତେ ଭଲ ପାଉଛି ଯେ ମୋତେ ଧଳାରୁ ନାଲିରେ ପରିଣତ କରିଦେଲା। ଆଜି ତା ମନ କଥା ବୁଝିବି ଏବଂ ତାକୁ ଭଲ ପାଇବି। କିନ୍ତୁ ସେତେବେଳେ କ'ଣ ହେଇଥିଲା ଜାଣିଛ? ସେ ଭଅଁରଟି ଆଉ ଦୁନିଆରେ ନଥିଲା, କାହିଁକି ନା ସବୁ ରକ୍ତ ତା ଦେହରେ ସରିଯାଇଥିଲା। ବନ୍ଧୁମାନେ, ମୁଁ କହିବା ଅର୍ଥ ହେଉଛି, ଯିଏ ପ୍ରକୃତରେ ଆମକୁ ଭଲ ପାଉଛି, ଆମେ ତା ମନ କଥା ବୁଝିପାରୁନାହାନ୍ତି। କିନ୍ତୁ ସେ ଦୁନିଆ ଛାଡ଼ି ଚାଲିଗଲା ପରେ ଆମେ ତା ମନ କଥା ବୁଝୁଛୁ।